ବାକି ତାଙ୍କର ଯୋଉ ସରକାରୀ ସହାୟତା ପାଇବେ ସରପଞ୍ଚ ଅଛନ୍ତି ତାଙ୍କୁ ଯୋଗାଯୋଗ କରି ତାଙ୍କୁ ସରକାର ହାତୀ ମାରିଲେ 4 ଲକ୍ଷ ଟଙ୍କା ନା 4 ଲକ୍ଷ ଟଙ୍କାକୁ ତାଙ୍କୁ ସରକାରୀ ସାହାଯ୍ୟ ମିଳିବ ସେଇଟା ଆପଣ ମାନେ କରେଇବେ ଆଜି ଯୋଉ ହାତୀ ଏଇ ସମୟରେ ଆମକୁ ବହୁତ ଦୁଃଖ ବି ଦେଇଛନ୍ତି ଦୁଃଖ ବି ଲାଗୁଛି ତ ଏଇ ସମୟରେ ଆମ ନବୀନ ସରକାର ଆମକୁ ଚିହ୍ନି ପାରୁଛନ୍ତି ଦେଖିପାରୁଛନ୍ତି ଅସହାୟତ ଭାବରେ ସିଏ ଆମକୁ ଯୋଉ ସହଯୋଗ କରୁଛନ୍ତି ତା ବେଳେ ମାଉସୀକୁ ଯେ ନବୀନ ସରକାର ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ଏତେ ଅସୁବିଧା ସମୟରେ ଏତେ ଦୂରରେ ଥାଇକରି ମଧ୍ୟ ସିଏ ଆମକୁ ବୁଝିପାରୁଛନ୍ତି ଦେଖିପାରୁଛନ୍ତି ସେଇଥିପାଇଁ ମୁଁ ସେ ଧନ୍ୟବାଦ ଜଣାଉଛି ନବୀନ ସରକାରଙ୍କୁ ଆଉ ମୁଁ ଯେହେତୁ ଏଇ ପାଖରେ ଅଛି ମୁଁ ବି ଆଶା କରୁଛି ମୁଁ ବହୁତ କିଛି ସହଯୋଗ କରିବି ଆମେ ଯୋଉ ଏଇଠି ସାର୍ ମାନେ ଅଛନ୍ତି ନେତାମାନେ ଅଛନ୍ତି ଏବେ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏତେ ଦୂରରୁ ମଧ୍ୟ ଆସିକରି ବି ସେମାନଙ୍କୁ ସହଯୋଗ କରିବା ପାଇଁ ଏକତା ହେଇଛନ୍ତି ସେଇଥିପାଇଁ ନବୀ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଏଇଭଳିଆ ବାଟିସାହି ଭଳିଆ ଜାଗା କହିଲେ ଆଗରେ କେହି ଜାଣିନଥିଲେ କି ବୁଝିନଥିଲେ କି ଜାଗା ବାଟିସାହିର ନାହା ବି ଆଗରେ ଥିଲା ନାହିଁ ନିଶ୍ଚିତ ଭାବରେ ମୁଁ କହିବି ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଗୋଟେ ହାତୀ ଆକ୍ରମଣ ଗୋଟେ ଆମର ବୃଦ୍ଧା ବାଟିସାହି ନିୟୁତିଜୀବୀ ଯେଉଁଟା କି ମୋ ରରୁଆ ବ୍ଲକ ଅଣ୍ଡରରେ ଆସେ ଗୋଟେ ଦୁଃଖଦ ପରିବେଶ ଯାହା ବି ହଉ ମୁଁ ଏଇ ଖବର ଶୁଣିଲା ପରେ ଯେତେବେଳେ ଆମର ସାଙ୍ଗଠନିକ ସମ୍ପାଦକ ବୋଭେଇ ଶୁଣିବା ପରେ ଆମର ଯେତେ ବି ନେତୃମଣ୍ଡଳୀ ଅଛନ୍ତି ଯଶୀପୁର ନିର୍ବାଚନ ମଣ୍ଡଳୀରୁ ଆମର କୋଅର୍ଡିନେଟର ଦେବାଶିଷ ଭାଇଠୁ ଆରମ୍ଭ କରି ଯେତେ ବି ନେତୃମଣ୍ଡଳୀ ଅଛନ୍ତି ସମସ୍ତଙ୍କୁ ପଠେଇଲେ ଯେ ଏଇ ଦୁଃଖଦ ସମୟରେ ଆମେ ତାଙ୍କ ପାଖରେ ଟିକେ ଠିଆ ହେବା ସମବେଦନା ଜଣାଇବା ତା ସଙ୍ଗେ ସଙ୍ଗେ 50,000 ଯୋଉ ଦେଇଛନ୍ତି ଆର୍ଥିକ ସାହାଯ୍ୟ ରାଶି ନିଶ୍ଚିତ ଭାବରେ ମୁଁ ଆଶା କରିବି ୟା ତାଙ୍କର ଜୀବନ ତ ଫେରି ପାଇବେନି କିନ୍ତୁ ଯାହା ବି ଗୋଟେ ସମ୍ବେଦନା ହିସାବରେ ଏଇ ଆର୍ଥିକ ସହାୟତା ସହାୟତାରେ ସେମାନେ କିଛି ଗୋଟେ ସାହାଯ୍ୟ ପାଇଲେ ତେଣୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅଭିଭାବକଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେତେବେଳେ ଏ ଦୁଃଖଦ ଖବର ଆମ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବୈଭାଇଙ୍କ କାନରେ ପଡ଼ିଲା ସେ ଯଶୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀକୁ ଏଠି ପଠେଇଲେ ଏବଂ କିଛି ଆର୍ଥିକ ସହାୟତା ଦେଇକି ପଠେଇଛନ୍ତି ଯେ ଯାଇକି ସେ ଲୋକଙ୍କର ଦୁଃଖ ସମୟରେ ତମେ ସବୁ ଛିଡ଼ା ହୁଅ ତେଣୁ ଆମେ ତାଙ୍କ ନିର୍ଦ୍ଦେଶରେ ଆସିଛୁ ଏବଂ ଆସିକି ତାଙ୍କ ସହିତ ଆଜି ଆମେ ମିଶିଛୁ ଏବଂ ଇଏ ତ ଅତ୍ୟନ୍ତ ଦୁଃଖଦ ଘଟଣା ତାଙ୍କ ପରିବାର ପ୍ରତି ଆମେ ସମବେଦନା ଜ୍ଞାପନ କରୁଛୁ।